ଚାଲନ୍ତୁ, ଆଜି ମୁଁ ବନେଇବାକୁ ଚାହୁଁଛି ପିଜ୍ଜା। ତ ଆପଣମାନେ ବି ଟ୍ରାଏ କରନ୍ତୁ। ମୁଁ ପ୍ରଥମେ ନେଇଛି ମଇଦା, ତାପରେ 2 ଚାମଚ କି 3 ଚାମଚ ମୁଁ ଦହି ପକାଇଲି। ତାପରେ ଚାଲନ୍ତୁ ପକାଇବା ଚିନି ଚାମଚ, ତାପରେ ଲୁଣ, ତାପରେ ସୋଢ଼ା ବି ପକାଇଥିଲି ଟିକେ, ତାପରେ ତେଲ ଟିକେ ପକାଇଲି। ତାପରେ ଏମିତି ମାନେ ସଫ୍ଟ ହେବା ପାଇଁ ପୁରା ଏମିତି ଦଳନ୍ତୁ, ପୁରା ଯେମିତି ସେ ଡୋଟା ସଫ୍ଟ ହେବ। ପୁରା ବହୁତ ସମୟ ଯାଏଁ ତାକୁ ପୁରା ଚକଟି ଚକଟି ପୁରା ପୁରା ବହୁତ ସଫ୍ଟ କରିଥିଲି। ତାପରେ ତାକୁ କିଛି ସମୟ ଏଠି ଛାଡ଼ି ଦେଇଥିଲି। ତାପରେ 15-20 ମିନିଟ୍ ଛାଡ଼ି ସାରିଲା ପରେ ଆଣିକି ତାକୁ ବେଲଣା ଉପରେ ରଖିକି ଏମିତି କଲି। ତାପରେ ଯାଇକି ମୁଁ ଗୋଟେ ଥାଳି ନେଇଛି, ଯେହେତୁ ବିନା ଓଭନରେ କରୁଛି, ତ ଥାଳିରେ ତେଲ ଟିକେ ଲଗେଇଦେଲି ଭଲ ଭାବରେ।